ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପର୍ଯ୍ୟଟକ କେଉଁଠି ନା କେଉଁଠି ସେଇ ଯେଉଁ ଦୃଶ୍ୟକୁ ଟିକେ ଯେଉଁ ପକାତକାତ ପାଣିକୁ ଯେଉଁ ଯାଉଛନ୍ତି ଗଭୀରକୁ ଯାଇକି ସମୁଦ୍ର ଭିତରେ ଗାଧୋଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯେହେତୁ ଆମେ ଦେଖିଲେ ଗତକାଲି ମଧ୍ୟ ଗଞ୍ଜାମରେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ମଧ୍ୟ ମାଛ ମାରିବା ପାଇଁ ଫେରିବା ସମୟରେ ଯେଉଁ ଗୋଟିଏ ଦୁର୍ଘଟଣା ସାମ୍ନାକୁ ଚିତ୍ର ଆସିଲା, ତେବେ ସମୁଦ୍ର ପୁରା ଅଶାନ୍ତ, ଢେଉ ପୁରା କୂଳ ଲଙ୍ଘୁଛି। ତେବେ ଏ ଦୃଶ୍ୟକୁ ଦେଖିଲା ପରେ ପ୍ରଶାସନ ପୁରା ସଜାଗ, ଯେମିତି କୌଣସି ଲୋକଙ୍କର କିଛି କ୍ଷତି ନ ହୁଏ ଏଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପ୍ରଶାସନ କେଉଁଠି ନା କେଉଁଠି ସଜାଗ ରହିଛି। ତେବେ ଆମେ ଆଲୋଚନା କରିବା, ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି, ତ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଉପରକୁ ଯିବେ, ସମୁଦ୍ର କେମିତି ସ୍ନାନ ନ କରିବେ ଏ ସମୟରେ, ତ ସେଥି ନେଇକି ମଧ୍ୟ ଭାଇ ବାସ୍ତବ ଲୋକଙ୍କୁ କ'ଣ କହିକି ବୁଝାଉଛନ୍ତି? ଆମେ ଲୋକମାନଙ୍କୁ ସମୁଦ୍ର ଅଶାନ୍ତ ଅଛି ବୋଲି ସମସ୍ତଙ୍କୁ ଆମେ ବାରଣ କରିଦେଉଛୁ, ଉପରେ ପାରନ୍ତୁ ସମୁଦ୍ରରେ ଗାଧାନ୍ତୁ ନାହିଁ। ସମୁଦ୍ର ଅଶାନ୍ତ ଥିବାରୁ ଲୋକମାନଙ୍କୁ କହୁଛୁ, ଆପଣ ସମସ୍ତ ସଚେତନ କରାହଉଛୁ, ଆପଣମାନେ ସମସ୍ତେ ଉପରକୁ ଚାଲି ଯାଆନ୍ତୁ, ସମୁଦ୍ରରେ ସ୍ନାନ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଇଏ ଥିଲା ବାସ୍ତବରେ ବାର୍ତ୍ତା, ଲୋକମାନଙ୍କୁ ସଚେତନ କରାଯାଉଛି ଗୋଟେ ପ୍ରକାର। ଆପଣ ଦେଖୁଥିବେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ଲୋକମାନଙ୍କୁ ବାରଣ କରୁଛନ୍ତି, ଭୟଭୀତ କରାଯାଉଛି ଲୋକଙ୍କୁ, କାରଣ କାହିଁକି ନା ଲୋକଙ୍କୁ ସଚେତନ ହେବାର ଆବଶ୍ୟକ ଅଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି, ଯେହେତୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ବାତ୍ୟା ଅଶାନୀର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯେଉଁ ଭାବ ଲୋକଙ୍କର କିଛି କ୍ଷତି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନ ଜିରୋ କାଜୁଆଲିଟି ଉପରେ ଯେହେତୁ ଗୁରୁତ୍ୱ ଦେଉଛି, ପ୍ରଶାସନ ସେଥିପାଇଁ ମଧ୍ୟ ପୁରା ସଜାଗ ରହିଛି। ଆପଣ ଦେଖନ୍ତୁ ନାଲି ପତାକା ଧରିକି ମଧ୍ୟ ସମୁଦ୍ର ପୁରା କୁହାଯାଇପାରିବ ଦିଗବାରଣୀ ଖୁଣ୍ଟି ଠାରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ମଗ୍ଡିଜ ପରିକା ମଧ୍ୟ ଏକ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକମାନେ ସଚେତନ ହେବାର ଆବଶ୍ୟକ ଅଛି, କାରଣ ବାତ୍ୟା ଯେତିକି ଅତି ନିକଟତର ହେଉଛି, ଯଦି ବା ବାତ୍ୟାର ଏତେଟା ପ୍ରଭାବ ଦେଖିବାକୁ ମିଳିବ ନାହିଁ, କିନ୍ତୁ ପ୍ରଭାବରେ ବର୍ଷା ହେବ, ସମୁଦ୍ର ଅଶାନ୍ତ ରହିବ, ତ ଆଉ କିଛି ମଧ୍ୟ ପବନ ବହିପାରେ, ଇଏ ଖବର ସାମ୍ନାକୁ ଆସୁଛି। ତେବେ ପ୍ରତିକ୍ରିୟା ଶୁଣୁଥିଲେ ଲାଇଫ୍ ଗାର୍ଡ଼ଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କେଉଁଠି ନା କେଉଁଠି ଲୋକମାନେ ସମୁଦ୍ର ଅତି, ଆପଣ ଦେଖୁଥିବେ ଦୃଶ୍ୟ ପୁରା ସମୁଦ୍ର ଗର୍ଭକୁ ଯାଉଛନ୍ତି, କୂଳରୁ ମଧ୍ୟ ଅତି ଦୂରକୁ ଯାଇକି ମଧ୍ୟ ଗାଧୋଉଛନ୍ତି, ସମୁଦ୍ରର ମଜା ଉଠାଉଛନ୍ତି, କିନ୍ତୁ ସମୁଦ୍ର ଗୋଟିଏ ପଟେ କଳା ରୂପ, ଅନ୍ୟପଟେ ପର୍ଯ୍ୟଟକକୁ କିଭଳି ଭାବରେ ସଚେତନ କରାଯିବ, ଏହା ଗୋଟେ ବଡ଼ କାଠିକର ପାଠ ହୋଇପାରେ। ତେବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପ୍ରଶାସନ ପୁରା ସଜାଗ ଥିବା ପରେ ଓଡ୍ରାଫ୍ ଟିମ୍ ମଧ୍ୟ କେଉଁଠି ନା କେଉଁଠି ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକରେ ପହଞ୍ଚି ସାରିଛନ୍ତି, ଏବଂ କିଭଳି ଭାବରେ ବାତ୍ୟା ଅଶାନକୁ ଦୃଢ଼ତାର ସହ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ପ୍ରଶାସନ କଡ଼ା ପଦକ୍ଷେପ ନେଉଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।